ଆଦ୍ୟାର ଜୀବନ ଉପରେ ଅଛି ବିପଦ। ହଁ ସାଙ୍ଗମାନେ, ଆଦ୍ୟା ଅନ୍ୟାକୁ କହୁଛି, ଜଲ୍ଦି ଆସେ, ସ୍କୁଲ ପାଇଁ ଲେଟ୍ ହେଲାଣି। ସ୍କୁଲରେ ଆଦ୍ୟା, ଅନ୍ୟା ଓ ସନି ଦେଖାଯାଉଛନ୍ତି। ଅନ୍ୟା ଆଦ୍ୟାକୁ କହୁଛି, ମାମା, ପାପା ଆସିଲାଣି, ଚାଲ ଯିବା ତାଙ୍କ ପାଖକୁ। ସେପଟେ ଅନ୍ୟ ଅଂଶକୁ କହୁଛି, ପାପା ଚାଲ ନା ମାମାକୁ ସହ ଦେଖା କରିବା। ଅଂଶ ଆଦ୍ୟାକୁ ପଚାରୁଛି, କେମିତି ଅଛ ଆଦ୍ୟା? କିନ୍ତୁ ଆଦ୍ୟା କିଛି ବି କହୁନି। ଅଂଶ ମନ କଷ୍ଟ କରୁଛି। ଆଦ୍ୟା ଏବେ ବି ରାଗିକି କଥା ହଉନାହିଁ। ଅନ୍ୟା ଆଉ ଅନ୍ୟା ଅଂଶ ଆଉ ଆଦ୍ୟାକୁ କହୁଛନ୍ତି, ଆଜି ଚାଲ ସବୁ ମୁଭି ଦେଖିଯିବା। ଆଦ୍ୟା ମନା କରିଦଉଛି। ଅନ୍ୟା ଆଉ ଅନ୍ୟା ମନ ଦୁଃଖ କରୁଛନ୍ତି। ସେପଟେ ପୁନିତ ଝିଲମିଲକୁ ରିୟା ଭାବି କଲରେ କଥା ହଉଛି। ଝିଲମିଲ ତା ଶାଶୁମା ଡରରେ କଥା ହେଇ ପାରୁନଥାଏ। ଶାଲିନୀ ସବୁବେଳେ ଏମାନେ କଥା ହେଲା ବେଳେ ପଳେଇ ଆସୁଥାଏ। ଆଦ୍ୟା ଆଉ ଅନ୍ୟା ସ୍କୁଲରୁ ଘରକୁ ଫେରୁ ଫେରୁ ରାତି ହେଇଯାଇଥାଏ। ଅନ୍ୟାକୁ ଆଦ୍ୟା କହୁଛି, କାଲି ତୋ ପାଇଁ ଭେଣ୍ଡି ଭଜା ଟିଫିନ କରିଦେବି। ଅନ୍ୟା କହୁଛି, ଭେଣ୍ଡି ଭଜା ତ ଅନ୍ୟର ବି ପସନ୍ଦ। 2ଟା ଟିଫିନ ବନେଇଦବ ମାମା। ଆଦ୍ୟା ଅନ୍ୟାକୁ, ହଉ ଠିକ ଅଛି ଯେ ତୋ ଏକ୍ଜାମ ଆସିଲାଣି ନା, କେମିତି ଚାଲିଛି ତୋ ପଢାପଢି? ଅନ୍ୟା କୁହେ, ଜବରଦସ୍ତ ମାମା। ସେତିକି ବେଳେ ଆଦ୍ୟାକୁ ଲାଗେ କିଏ ସେମାନଙ୍କୁ ଫଲୋ କରୁଛି। ସେ ଦେଖେ ଯେ କିଏ ବି ତ ନାହିଁ। ଅନ୍ୟା କୁହେ, କଣ ହେଲା ମାମା? ଆଦ୍ୟା କୁହେ, ନା କିଛି ନାହିଁ, ଚାଲ ଜଲ୍ଦି ଯିବା। ସେ ଡରି ଡରି ଅନ୍ୟା ସହ ଘରକୁ ଯାଉଥାଏ ଆଉ ପଛକୁ ଅନଉଥାଏ। ଥ୍ୟାଙ୍କ ୟୁ ସାଙ୍ଗମାନେ, ଜୟ ଜଗନ୍ନାଥ।